କୋଉଠି ଆସିଛନ୍ତି? ବରହମପୁରରୁ। ନା କଣ ଆପଣଙ୍କର? ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛନ୍ତି? ଆଜି ରାଷ୍ଟ୍ରପତି ଆସିଥିଲେ ପୁରୀ ଗସ୍ତରେ, ଦେଖିଲେ ରାଷ୍ଟ୍ରପତିଙ୍କୁ। ଆଉ ସବୁଠାରୁ ବଡ଼ କଥା, ରାଷ୍ଟ୍ରପତି ଆଜି ବଡ଼ ଦାଣ୍ଡରେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏ ବିଷୟରେ କଣ କହିବ? ଆସିଛନ୍ତି ବରହମପୁର ନା ଏଟା ଆଜି ରାଷ୍ଟ୍ରପତି ଦେଖିଲେ କଣ ଅନୁଭବ କଲେ? ବହୁତ ଭଲ ଲାଗିଲା, ଆମେ ସବୁବେଳେ ଟିଭିରେ ଦେଖୁଥିଲୁ କିନ୍ତୁ ଆଜି ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ରାଷ୍ଟ୍ରପତି ହୋଇକି ଆଜି ବଡ଼ ଦାଣ୍ଡରେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କଣ କହିବେ ସେ ବିଷୟରେ? ବହୁତ ଭଲ ଲାଗିଲା ଦର୍ଶନ।